ନୂଆପଡ଼ା ଜିଲ୍ଲାଟି ହେଉଛି ଆପଣଙ୍କର ଯେଉଁ କଳାହାଣ୍ଡିର ବିକାଶ ସାରା ବିଶ୍ୱକୁ ବ୍ୟାପିଲା, ସେଇ କଳାହାଣ୍ଡିର ପାଖ ରାଜ୍ୟ ହେଉଛି ଜିଲ୍ଲା ହେଉଛି ନୂଆପଡ଼ା। ଆପଣ ଶୁଣନ୍ତୁ, ସେ ନୂଆପଡ଼ାରେ ଏପର୍ଯ୍ୟନ୍ତ ନୂଆପଡ଼ା, କୋମା, ଖଡ଼ିଆର, ବୋଡ଼େନ, ସିନାପାଲି ଏ ସବୁଥିରେ 10% ମଧ୍ୟ ଜଳସେଚନ ନାହିଁ, ସବୁଯାକ 5ଟି ଯାକ ବ୍ଲକରେ। ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନଙ୍କର ମଧ୍ୟ ଏଜେନ୍ସି ସେଠି ଥିବେ, ଯେଉଁ ଯେଉଁ ଜାଗାକୁ ପଢ଼ିଲି, ଆପଣ ତାଙ୍କୁ ସମସ୍ତଙ୍କୁ କହିବେ ଯେ ସେ ସେଠିକାର ଏଜେନ୍ସି ଜରିଆରେ ଏଗୁଡ଼ିକ ସଂଗ୍ରହ କରିକି ମୋ କଥାକୁ ମିଛ ବୋଲି ପ୍ରମାଣିତ କରିବେ। କଂଗ୍ରେସର କଥା ଯାହା କହୁଛି ଜନସାଧାରଣଙ୍କୁ ତାକୁ ମିଛ ବୋଲି ପ୍ରମାଣିତ କରିବେ। ଆପଣମାନଙ୍କୁ ଏ କାରଣ ମୁଁ ଜାଣିଛି ସରକାର କଥାର କୌଣସି ଗୁରୁତ୍ୱ ଦେବେ କି ନାହିଁ ମୁଁ ଜାଣେ ନା, କିନ୍ତୁ ଆପଣମାନେ ନିଶ୍ଚୟ ମିଡ଼ିଆ ନିଶ୍ଚୟ ଦେବ। ଏବଂ ମୁଁ ଯେଉଁ ଆପଣ ଆଗ ଏଇ ଖଡ଼ିଆଳର ଏଇ ତ 5ଟି ଯାକ ବ୍ଲକ ପାଇଁ ଆପଣମାନେ ସତେଜ ରହିବେ ଏକ ଆଣିବେ ଖବର ଏବଂ ଏହାକୁ ଦେବେ, ଏବଂ ମୋତେ ମଧ୍ୟ ଯାଇ ପଚାରିବେ ବା ଆମର ଯେଉଁମାନେ ଏଠି ଅଛନ୍ତି ଯେ ଆପଣ ସେଦିନ ଯାହା କହୁଥିଲେ ଆମେ ତ ଦେଖିଲୁ ସେ ଠିକ୍ ନୁହେଁ। ଏ ହେଲା ସେଠିକାର କଥା। ଆପଣ 2010-11ରେ ଚେକ୍ ଡ୍ୟାମ୍ ତିଆରି ହେଲା, ସବୁ ବର୍ଷ କୋଟି କୋଟି ଟଙ୍କା ଏଥିରେ ଖର୍ଚ୍ଚ ହୋଇ ଆଜି ପର୍ଯ୍ୟନ୍ତ 4000 କୋଟି ଟଙ୍କା ଖର୍ଚ୍ଚ ହେଲାଣି, 4000 କ୍ରୋର। ଆଇ ଚ୍ୟାଲେଞ୍ଜ ଦିସ୍ ଗଭର୍ଣ୍ଣମେଣ୍ଟ, କେଉଁ ଚେକ୍ ଡ୍ୟାମ୍ରୁ କେଉଁ କେଉଁ ଋତୁରେ କେତେ କେତେ ପାଣି ମାଡ଼ୁଛି ସେ ଦେଖେଇବେ। ଏବଂ ମୋର ଖବର ଅନୁସାରେ 400 ହେକ୍ଟର ଏ ଯେଉଁ ଆପଣଙ୍କର ଯେଉଁ କହନ୍ତି ହେକ୍ଟର ଜମି ମଧ୍ୟ ପାଣି ରବି ଫସଲକୁ ମାଡ଼େ ନାହିଁ ଆଜି ଦିନରେ। 4000 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି ଏ ଚେକ୍ ଡ୍ୟାମ୍ରେ, ଏହାର ଉତ୍ତର କାହିଁକି କହୁଛି ମୁଁ କେଉଁଝର ଯାଇଥିଲି, ନାଁଟି ବି କହୁଛି, କିରଣ ସାହୁ ବୋଲିକରି ଜଣେ ସେଠିକାର ସୋସିଆଲ ୱାର୍କର ବା ସେଠିକାର ସିଟିଜେନ୍, ତାଙ୍କ ସାଙ୍ଗରେ ଯାଇଥିଲି। ଚାଷୀମାନେ କରିଥିବା ଗୋଟିଏ ଡ୍ୟାମ୍, ସେଥିରେ ପାଣି ମାଡ଼ୁଛି, ପାଣି ରହିଛି, ଇଏ କରିଥିବା 4ଟି ଯାକ ଡ୍ୟାମ୍ ତାଙ୍କ ପାଖାପାଖିରେ 4 କିଲୋମିଟର, 6 କିଲୋମିଟର, 3 କିଲୋମିଟର ଦୂରରେ ଗୋଟିଏ କେଉଁଥିରେ ମୁନ୍ଦାଏ ପାଣି ନାହିଁ। ମୁଁ ନାଁଟି ବି କହିଦେଲି, ଆପଣ ଯାଇକି ଯଦି କେଉଁଝରର କୌଣସି ବନ୍ଧୁ ଥାନ୍ତି, ଆପଣମାନଙ୍କର ସାଥିରେ ଅଛନ୍ତି, ନିଶ୍ଚୟ ଅଛନ୍ତି, ତାଙ୍କୁ କହିବେ ସେ କିରଣ ସାହୁଙ୍କୁ କହିକିରି ସେ ସବୁଯାକ ଡ୍ୟାମ୍ର ଫଟୋଗୁଡ଼ିକ ଆଣିକରି ଆପଣ ଦେଖେଇବେ। କେତେ ମିଥ୍ୟାବାଦୀ ଏ ସରକାର, କେତେ ଅସତ୍ୟ କଥା କହୁଛନ୍ତି ସରକାର, ଅବସ୍ଥା ବହୁତ ଖରାପ ହେବାରେ ଲାଗିଛି।